ପାଇଁକି ତଦନ୍ତ ପରିସରଭୁକ୍ତ କରୁନାହିଁ। ଗତକାଲି ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖରୁ ଦୁଇଟି ବିବୃତି ଆସିଲା। ଏ ଘଟଣାରେ ଯାହା ଘଟି ଆସିଛି ସବୁ ଗଣମାଧ୍ୟମ ସାମ୍ନାରେ ଅଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି, କିନ୍ତୁ କାଲି ଯେଉଁ ଦୁଇଟି ବିବୃତି ଆସିଲା ମୁଁ ତାରି ଉପରେ କହିବାକୁ ଚାହୁଁଛି। ଗୋଟେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହୋଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହେବ। ଡିଆଇଜି ଆସିକି କହିଲେ ଯେ ଗୋବିନ୍ଦ ସାହୁ ସବୁ ସତ କଥା ମାନିଗଲା, ସିଏ ମମିତା ମେହେରକୁ ମାରିଛି ଏବଂ କେବଳ ଗୋବିନ୍ଦ ସାହୁ ହିଁ ମମିତା ମେହେରକୁ ମାରିଛି। ଏଇ ଦୁଇଟି କଥାକୁ ଆମେ ଯଦି ଆଲୋଚନା କରିବା, ଟିକେ ବିବେଚନା କରିବା, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପୋଲିସ ବିଭାଗ ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମ୍ଓଏସ୍ ହୋମ୍କୁ ଖସେଇ ଦେବାକୁ ଚାହୁଁଛି। କାହିଁକି ନା ତାଙ୍କ ନିଜ ବିଭାଗର ମନ୍ତ୍ରୀ, ସିଏ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ତେଣୁ ପୋଲିସ କେମିତି ନିଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ସମ୍ଭବ ନୁହେଁ। କାରଣ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟଶୈଳୀରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ସମ୍ପୃକ୍ତ ସେଇଠି ପୋଲିସର ମୁହଁ ବନ୍ଦ, ବା ସେଇଠି ପୋଲିସର ଆଇନ ଶୃଙ୍ଖଳା ତଦନ୍ତ ସବୁ ସେଇଠି ତାଙ୍କର ତାଲା ପଡ଼ିଯାଏ। ଯୋଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ପୋଲିସର ଭୂମିକା ଉପରେ। ପରି ଘଟଣାରେ ନୟାଗଡ଼ ଜିଲ୍ଲାର ଟାଣୁଆ ନେତା ମନ୍ତ୍ରୀ ବିଜୁ ଜନତା ଦଳର ଅରୁଣ ସାହୁଙ୍କ ଉପରେ ଏତେ କଥା ଆସିଲା, ସିଧାସଳଖ ବାବୁଲି ନାୟକ ସହ ସମ୍ପୃକ୍ତି ଆସିଲା। ଆଜି ବି ଆପଣ ଯାଆନ୍ତୁ ନୟାଗଡ଼ ଜିଲ୍ଲାରେ ଚା ଦୋକାନ, ପାନ ଦୋକାନ, ସେଲୁନରେ ଯେଉଁ ଆଲୋଚନା ହେଉଛି, ପରିକୁ ଯଦି କିଏ ମାରିଥାଏ ତାହେଲେ ବିଜୁ ଜନତା ଦଳର ଇଏ ଯେଉଁ ବାବୁଲି ନାୟକ ଆଉ ତା ଗ୍ୟାଙ୍ଗ, ଯେଉଁମାନେ ଅରୁଣ ସାହୁଙ୍କ ସାଙ୍ଗେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା। ଏ କେସ୍ରେ ପୋଲିସ କ'ଣ କଲା, ପୋଲିସ ଘଟଣା ହେଲା ଦିନଠୁ ଜୁଲାଇ ମାସ ପାଖରୁ ନୀରବ ରହିଲା ପାଞ୍ଚ ମାସ। ଲୋକାଲ ଷ୍ଟେଟ ଡିଷ୍ଟ୍ରିକ୍ଟ ପୋଲିସ ନୀରବ ରହିଲା ପାଞ୍ଚ ମାସ, କିଛି କଲା ନାହିଁ। ଯେତେବେଳେ ପରୀର ବାପା ମା ଆସିକି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କଲେ ସେତେବେଳେ ମୁଖ୍ୟମନ୍ତ୍ରୀ ଚେଇଁକି ଉଠିଲେ, ତାପରେ ତଦନ୍ତ କଥା କୁହାଗଲା, ଏସ୍ଆଇଟି କଥା କୁହାଗଲା। ଯାହାଙ୍କର ଏସ୍ଆଇଟିର ନେତୃତ୍ୱ ନେବାର ଅଧିକାର ନଥିଲା ସେଭଳି ବ୍ୟକ୍ତିତ୍ୱ ଜଣେ ଅରୁଣ ବୋଥ୍ରାଙ୍କୁ ଆଣିକି ବସେଇଲେ, ଯିଏ ପନ୍ଦର ଦିନ ପରେ ଓଡ଼ିଶାବାସୀଙ୍କୁ ଗୋଟେ ଜାମୁକୋଳି ଗଛର କାହାଣୀ କହିଲେ। ଏଇଟା ଆଜି ଓଡ଼ିଶା ପୋଲିସ ଇଜ୍ ରିଡ୍ୟୁସ୍ ଟୁ ଦ୍ୟାଟ୍, ସେମାନେ ତଦନ୍ତ କରିବା ଅବସ୍ଥାରେ ନାହାନ୍ତି। ଯେତେବେଳେ ବିଜୁ ଜନତା ଦଳର ଟାଣୁଆ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି ସେତେବେଳେ ହାତ ବନ୍ଧା ହୋଇଯାଉଛି ପୋଲିସ ପ୍ରଶାସନର, ସେମାନେ କେବଳ କାହାଣୀ ଶୁଣାଉଛନ୍ତି। ଦ୍ୱିତୀୟ କାହାଣୀ ଶୁଣେଇଲେ ମହାଙ୍ଗା ଡବଲ ମର୍ଡର ଟ୍ରିପଲ ମର୍ଡର କେସ୍ରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ହେଇଥିବା ହତ୍ୟାକାଣ୍ଡରେ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଥିଲା। ତେର ନମ୍ବର ମୁଦାଲା ହିସାବରେ ମଧ୍ୟ ସେ ଏଫ୍ଆଇଆର୍ରେ ତାଙ୍କୁ ଦର୍ଶାଯାଇଥିଲା। ସିଏ କ'ଣ କଲେ, ଏକ ନମ୍ବର ମୁଦାଲାକୁ ହିଁ ମାରିଦେଲେ। ଏକ ନମ୍ବର ମୁଦାଲାକୁ ମାରିଲେ ତଦନ୍ତ ପରିସର ଭୁକ୍ତ ଏହି ପୁରା ଘଟଣା ହେବା ପରେ ମଧ୍ୟ ତୃତୀୟ ଲୋକର ହତ୍ୟା କରାଗଲା, ପ୍ରତାପ ଜେନାଙ୍କ ୱେର୍ହାଉସ୍ ସାମ୍ନାରେ ହତ୍ୟା କରାଗଲା, ତା ସତ୍ତ୍ୱେ ବି ପୋଲିସ କିଛି କଲା ନାହିଁ, ଖସେଇ ଦେଲା, ତେର ନମ୍ବର ମୁଦାଲାଙ୍କ ନାଁ କାଟିଦେଲା। କେଉଁଠୁ ଆସିବ ଓଡ଼ିଶାବାସୀଙ୍କର ଭରସା ପୋଲିସ ବିଭାଗ ଉପରେ? କାହିଁକି ଆମେ ବିଶ୍ୱାସ କରିବୁ ଗତକାଲି ଡିଆଇଜି କ'ଣ କହିଲେ ସେ କଥାକୁ? ଡିଆଇଜି ଗୋବିନ୍ଦ ସାହୁ ଅପରାଧୀ ଯିଏ ହତ୍ୟାକାରୀ, ତାରି କଥାକୁ ବିଶ୍ୱାସ କରୁଛନ୍ତି ଡିଆଇଜି? ଅଥଚ ମମିତା ମେହେରର ବାପା ମାଆଙ୍କ କଥାକୁ ବିଶ୍ୱାସ କରାଯାଉନାହିଁ? ମମିତା ମେହେରର ବାପା ମା ସ୍ପଷ୍ଟ ଭାବରେ କହିଲେ ମନ୍ତ୍ରୀ ଏ ସ୍କୁଲକୁ ରାତ୍ରି ଯାପନ କରିବା ପାଇଁ ଆସନ୍ତି, ଏ କଥାକୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ମମିତା ମେହେରର ବାପା କହିଲେ ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ଏ ସ୍କୁଲକୁ ହେଲିକପ୍ଟର ଯୋଗେ ଆସନ୍ତି।